ଆଜି ଆସନ୍ତୁ ବାହାଲ ମାଛରେ ଗୋଟେ ବହୁତ ଟେଷ୍ଟି ରେସିପିଟେ ବନେଇବା। ସେଥିପାଇଁ ମୁଁ ଗୋଟେ ବାହାଲ ମାଛ ନେଇଛି 750 ଗ୍ରାମରେ। ତାକୁ ଭଲ ଭାବରେ କାଟି ଧୋଇ ପରିଷ୍କାର କରିଦେଲି। ଆଉ ମାଛ ପାଇଁ ମୁଁ ୟୁଜ୍ କରିବି 2ଟା ମୋର ଟମାଟୋ ନେଇଛି ମିଡ଼ିୟମ୍ ସାଇଜରେ, 1 ଇଞ୍ଚର ଅଦା, 4-5 କୋଲା ରସୁଣ ଆଉ 2ରୁ 3ଟା କଞ୍ଚା ଲଙ୍କା ଆଉ ଗୋଟେ ପିଆଜ। ତାକୁ ଅଳ୍ପ ଟିକେ ତେଲ ଦେଇ ତାକୁ ଭାଜିବା ଆଉ ସେଥିରେ ଅଳ୍ପ ଟିକେ ଲୁଣ ଦେବା। ଆଉ ସେତିକି ପର୍ଯ୍ୟନ୍ତ ଭାଜିବା, ଯେତେ ପର୍ଯ୍ୟନ୍ତ ଆମର ଟମାଟୋଟା ସ୍ମୁଥ୍ ନ ହେଇଛି। ଆଉ ତାପରେ କାଟିକି ରଖିଥିବା ମାଛରେ ମୁଁ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଉ 2 ଚାମଚ ସୋରିଷ ତେଲ ଦେଇ ତାକୁ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ରଖିଦେବି। ଭଲ ଭାବରେ ମ୍ୟାରିନେଟ୍ କରିଦେବି, ଯାହାକି ଲୁଣ, ହଳଦୀ, ଲଙ୍କା ପାଉଡ଼ର, ସୋରିଷ ତେଲ ଯେମିତି ସବୁ ମାଛ ଭିତରକୁ ଯିବ, ସେଥିପାଇଁ ତାକୁ ମୁଁ କିଛି ସମୟ ପାଇଁ ମ୍ୟାରିନେଟ୍ କରିକି ରଖିଦେଲି। ତାପରେ ପିଲାମାନଙ୍କ ପସନ୍ଦରେ ମୋତେ ରୋଷେଇ ବନେଇବାକୁ ପଡ଼େ, କାରଣ ସିଏ ଯେଉଁଟା ପସନ୍ଦ କରନ୍ତି ମୁଁ ସେଇଟା ବନାଏ। ମୋ ଇଚ୍ଛାରେ ମୁଁ କିଛି ବନାଏନି। ସେମାନେ ଯେଉଁଟା ପସନ୍ଦ କରିବେ, ଯେଉଁଟା ଖାଇବେ, ମୋତେ ସେଇଟା ଭଲ ଲାଗେ। ଆପଣମାନଙ୍କର ମଧ୍ୟ ଠିକ୍ ମୋରି ଭଳି ଅବସ୍ଥା ହେଇଥିବ। ସବୁ ମାଆମାନଙ୍କ କଥା ମୁଁ କହୁଛି। ଏଠି ମୋର ହେଇଗଲାଣି ଅଲରେଡ଼ି, ଟମାଟୋ ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା ଅଲରେଡ଼ି ସ୍ମୁଥ୍ ହେଇଗଲାଣି। ମୁଁ କ'ଣ କରିବି ଏଠି, ତା ପାଇଁ ମାଛ ପାଇଁ ମଧ୍ୟ ତ ଭେଜିଟେବଲ୍ସ ତ ନିହାତି ଆବଶ୍ୟକ, କାରଣ ବର୍ତ୍ତମାନ ଯେହେତୁ କି ପନିପରିବା ଟିକେ ସହଜ ଆଉ ସୁବିଧାରେ ମଧ୍ୟ ମିଳୁଛି। ସେଥିପାଇଁ ନୂଆ ଆଳୁ ଗୋଟେ ମୁଁ ନେଇଛି, ବଡ଼ ସାଇଜରେ ନୂଆ ଆଳୁଟା। ତାକୁ ମଧ୍ୟ ଲମ୍ବା ଲମ୍ବା କରି କାଟିଛି। ଫୁଲକୋବି ମଧ୍ୟ ନେଇଛି। ଆଉ ତା ସହିତ ଗୋଟେ ମୋର ୟୁନିକ୍ ଭେଜିଟେବଲ୍, ସେଇଟା ହେଲା ଗ୍ରୀନ୍ ମଟର। ମାଛରେ ଦେଇକି ସେଇଟା ଆଜି ରାନ୍ଧିବି। ସେଇଟା ହେଲା ମୋର ଆଜି ରେସିପି ପାଇଁ ସମ୍ପୂର୍ଣ୍ଣ ୟୁନିକ୍। ଅଳ୍ପ ଟିକେ କଢ଼ାର ତେଲ ଦେଲି, ସେଥିରେ ଛୋଟ ଅଳ୍ପ ଟିକେ ଲୁଣ ପକାଇଦେଲି। ଆଉ ସେଇ କଢ଼ାରେ, ତେଲ କଢ଼ାରେ ମୁଁ ଯେଉଁ ଆଳୁଟି କାଟିକି ରଖିଥିଲି, ଏମିତି ଲମ୍ବା ଲମ୍ବା କରିକି କାଟିବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ମାଛର ସାଇଜ୍ ଯେମିତି, ଆଳୁର ସାଇଜ୍ ସେମିତି ହେବା ଦରକାର। ଆଳୁକୁ ଟିକେ ସମୟ ପାଇଁ ଭାଜି ନେଲି, ଯେ ପର୍ଯ୍ୟନ୍ତ ଆଳୁଟା ଟିକେ ବଏଲ୍ ହେଇଯିବ, ତା ସହିତ ଟିକେ ଲାଲ କଲର୍ ହେଇଯିବ। ତାପରେ ମସଲା ପାଇଁ ମୁଁ ପୁଣି ଏଠି ୟୁଜ୍ କଲି ଅଧ ଚାମଚ ଧଣିଆ, ଗୋଟା ଧଣିଆ, ଅଧ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା। ଆମର ଭାଜିକି ରଖିଥିବା ଟମାଟୋ, ପିଆଜ, ରସୁଣ ମିକ୍ସ, ତାକୁ ଥଣ୍ଡା ହେଇଯାଇଥିଲା, ତାକୁ ମୁଁ ପୁରା ଏକବାର ଚିକ୍କଣ କରିକି ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ମୁଁ ଏତିକି ସବୁ ଦେବିନି, ଅଳ୍ପ ମସଲା ଦେବି ଆଉ ଟିକେ ଷ୍ଟୋର୍ କରି ରଖିବି, ମୋର ଦରକାର, ଅଲଗା ତରକାରୀ ପାଇଁ ଦରକାର। ଏଠି ଆଳୁଟା ଦେଖନ୍ତୁ କେମିତି ଲାଲ କଲର୍ ହେଇଯାଇଛି, ଲୁଭ ମଧ୍ୟ ଆସିଯିବ ଦେଖିଲେ ଆଳୁ। ବଢ଼ିଆ ରକମ ଆଳୁଟା ଭଜା ହେଇଗଲା। ତାପରେ ଫୁଲକୋବି ମଧ୍ୟ, ଫୁଲକୋବିକୁ ସେଇ ତେଲରେ ମୁଁ ଭାଜି ନେଲି। ଅଧିକ ଆଉ ତେଲ ଦେବାନି, ସେଇ ତେଲରେ ଫୁଲକୋବିକୁ ଭାଜି ନେବି। ଆଉ କୋବିଟାକୁ ମଧ୍ୟ ସେମିତି ସେମ୍ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। କୋବିର ଟିକେ ସ୍ମେଲଟା ଚାଲିଯିବ, ଦେଖିବାକୁ ଭଲ ଲାଗିବ। ଆଉ ଅଲରେଡ଼ି ତ କୋବିକୁ ତ ଭାଜୁ ଭାଜୁ ସିଏ ଅଧା ସିଝିଯାଏ। ଆଉ ଗୋଟେ କଥା, କେବେ କଞ୍ଚା ମଧ୍ୟ ଭାଜିବେନି। ବିନା ଭାଜିକି ମାଛର ଦେଇକି ଫୁଲକୋବି ଖାଇଛନ୍ତି? ଗାଁ ମାନଙ୍କରେ ରନ୍ଧାଯାଏ, ମା ମାନେ ରାନ୍ଧନ୍ତି। ନିଶ୍ଚିନ୍ତ ଦିନେ ମୁଁ ଏଇ ରେସିପିଟା ଆପଣଙ୍କୁ ଦେଖେଇବି। କଞ୍ଚା ଫୁଲକୋବିରେ ଖାଲି ସିଝେଇକି ବଢ଼ିଆ ଲାଗିବ, ନିଶ୍ଚିନ୍ତ ମୁଁ ଦେଖେଇବି। ଏଇଠି ମୋର ମାଛଟା ଭାଜିବି। ସେଇ କଢ଼ାରେ ଆଉ ଅଳ୍ପ ଟିକେ ତେଲ ଦେଇଛି। ଦେଇକି ମୁଁ ମାଛ ଅଳ୍ପ ଅଳ୍ପ ଭାଜିବି, 2 ଖଣ୍ଡ 3 ଖଣ୍ଡ ଭାଜିବି, କାରଣ ଏକା ସାଙ୍ଗରେ ସବୁ ଦେଇଦେଲେ, ମୋର କଢ଼ାଟା ଯେହେତୁ ଚଉଡ଼ା ନୁହେଁ, ଟିକେ ଗହିରିଆ ଟାଇପ୍ରେ, ସେଥିପାଇଁ ମୋର ବେଶୀ ମାଛ ଦେଇଦେଲେ ଭାଙ୍ଗିଯିବ। ଆଉ ମାଛ ଭାଙ୍ଗିଗଲେ ଜାଣିଥିବେ, ମୋତେ ବହୁତ ମାନେ ଭାରି ମନ ଦୁଃଖ ହେବ, ରାଗ ମଧ୍ୟ ମାଣ୍ଡେ। ସେଥିପାଇଁ ମୁଁ ମାଛଟା ଭାଙ୍ଗିବନି ଯେମିତି, ସେ ସତର୍କରେ ମୁଁ ମାଛଟା ଭାଜେ। ମୋର ମାଛଟା ମଧ୍ୟ ଲାଲ କରିକି ଭାଜିବି। ମାଛଟା ଲାଲ ଭଜା ହେଇଗଲେ ନା, ଟିକେ ଦେଖିବାକୁ ଅଲଗା ଟାଇପ୍ରେ ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ମାଛଟାକୁ ମଧ୍ୟ ମୁଁ ରିଙ୍ଗ ପିସ୍ କରିଛି। ମାଛଟା ତ ଆଜି ଲୁଭ ପୁରା ଆସିଯାଉଛି। ଭଜା ମାଛ ମଧ୍ୟ ମୋ ଛୁଆମାନଙ୍କର ତ ବହୁତ ପ୍ରିୟ। ତାଙ୍କ ପାଇଁ ତ 2 ଖଣ୍ଡ ଭଜା ମାଛ ନିଶ୍ଚିନ୍ତ କାଢ଼ିମି। ଏଇଠି ମୋର ମାଛ ସବୁ ତକ ମାଛ ମୁଁ ଏଠି ଭାଜି ନେଲି। ମୁଣ୍ଡଟାକୁ, ଲାଞ୍ଜଟାକୁ, ସବୁ ତକ ମାଛ ମୁଁ ଭାଜି ନେଲି। ତାପରେ ସେଇ କଢ଼ାରେ ମୁଁ ଆଉ ଅଳ୍ପ ଟିକେ ତେଲ ଦେବି। କଢ଼ାଟା, ଏଇ ତେଲ ଗୁଡ଼ିକ କଳା ହେଇଗଲା କାହିଁକି ଜାଣିଛନ୍ତି କି? ଏଥିରେ ନା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ବଜେ ସେ କଳା ହେଇଗଲା। ଆଉ କ'ଣ କରିବା, ତେଲଟାକୁ ତ ଫିଙ୍ଗିବା ନା, ଗରିବ ଘର, ଫିଙ୍ଗିଦେଲେ ପୁଣି ତେଲ ତ ଦେବାକୁ ପଡ଼ିବ, ଗରିବ ଘର ତ। ସେଥିପାଇଁ ସେଇ କଢ଼ାରେ ମୁଁ ପୁଣି ଅଳ୍ପ ଟିକେ ତେଲ ଦେଲି। ତାପରେ ତେଜପତ୍ର ଖଣ୍ଡେକୁ ଗୋଟେକୁ ଛିଣ୍ଡେଇ ଦେଲି, ଆଉ ଡାଲଚିନି ଟିକେ, ଗୋଲମରିଚ 2ଟା, ଆଉ ଗୋଟେ ଆମର ହେଲା ଜିରା 2ଟା, ଆଉ ଗୋଲମରିଚ 2ଟା ଦେଇକି ତାକୁ ଟିକେ ଚଡ଼ ଚଡ଼ ମଡ଼ ମଡ଼ ପଡ଼ ପଡ଼ ହେଲା ପର୍ଯ୍ୟନ୍ତ ଭାଜି ନେବି। ଆଉ ତାପରେ ଗୋଟେ ପିଆଜ ଦେବି। ଗୋଟେ ମିଡ଼ିୟମ୍ ସାଇଜ୍ରେ ପିଆଜଟାକୁ ସେତିକି ସମୟ ପର୍ଯ୍ୟନ୍ତ ଭାଜିବି, ଯେତେ ସମୟ ପର୍ଯ୍ୟନ୍ତ ସେ ବ୍ରାଉନ୍ ନ ହେଇଛି। କାରଣ ପିଆଜ ଯଦି ବ୍ରାଉନ୍ ହେଲା ନା, ତରକାରୀର ଟେଷ୍ଟ ଏକବାର 3 ଗୁଣ ବଢ଼ିଯିବ। ଆଉ ତାପରେ ମୋର ବହୁତ ଦୁର୍ବଳ ହେଲା ଧଣିଆ ପତ୍ର ଆଉ ଗୋଟା ଧଣିଆରେ। କାହିଁକି ଜାଣି ଧଣିଆ ପତ୍ର ମୋତେ ନିହାତି ଦରକାର। ଯେତେବେଳେ ସିଜିନ୍ ନଥାଏ ନା, ମୁଁ ତ କ'ଣ ହେଇଯାଏ, ଛାଡ଼। ଧଣିଆ ପତ୍ରଟା ପ୍ରଥମେ ମସଲା କଷିବା ପୂର୍ବରୁ ମୋ ତେଲ ପିଆଜକୁ ଆଗର ଧଣିଆ ପତ୍ର ଯାଏ। ଧଣିଆ ପତ୍ରର ସବୁ ଫ୍ଲେଭର ଯେମିତି ତରକାରୀଟା ନେବ। ଆଗର ଧଣିଆ ପତ୍ରଟା ଦେଇଦେଲି। ତାପରେ ସେ ଭଲ ଭାବରେ ସ୍ମୁଥ୍ ହେଇସାରିଲା ପରେ, ପିଆଜ ମଧ୍ୟ ବ୍ରାଉନ୍ କଲର୍ ହେଇଗଲାଣି, ମୁଁ ଏଇଠି ଆଡ଼୍ କରିଦେଲି ମିର୍ଚି ପାଉଡ଼ର। ଏଇଟା ରେଡ଼୍ କାଶ୍ମୀର ଚିଲି ପାଉଡ଼ର। ତରକାରୀରେ ତ ପାଟି ପୋଡ଼ିବନି, ମାନେ ତୀଖା ଲାଗିବନି। ମୋର ଗାଉଁଲି ଭାଷା ଟିକେ ଟିକେ ପଶି ଯାଉଛି, କାରଣ ମୋର ଏଇ ଭାଷା, ମୁଁ ବେଶୀ କିଛି ଷ୍ଟାଇଲରେ କହିପାରେନି। ପାଟି ପୋଡ଼ିବନି ମାନେ ତୀଖା ଲାଗିବନି। ସେଇଥିରେ ମାନେ କଲର୍ ତ ମସ୍ତ ଜବରଦସ୍ତ ଆସିବ। ସେଥିପାଇଁ ସେଇଥିରେ ମୁଁ ଆଡ଼୍ କରିଦେଲି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦିଅ ମୋର ସେ ମସଲା, ଆଉ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଦେଇଦେଲି। ସେ ତ ମାଛ ପାଇଁ ଦେଇଥିଲି, ଏଟା ମୁଁ ଦେଇଦେଲି ମସଲା ପ୍ଲସ୍ ଆଳୁ, ଫୁଲକୋବି ଆଉ ଝୋଳ ପାଇଁ ସେଇ ପରିମାଣରେ ମୁଁ ଦେଇଦେଲି ଲୁଣ ହଳଦୀ। ତାକୁ କଷିଲି, ଭଲ ଭାବରେ କଷିବି। ବେଶୀ ତ କଷିବାକୁ ପଡ଼ିବନି, କାରଣ ଅଲରେଡ଼ି ମୁଁ ତ ଟମାଟୋ ହେରିକା ତାକୁ ସବୁ ତ ମୁଁ ଭାଜି ନେଇଛି ନା, କଞ୍ଚାଳିଆ ପଣଟା ତାର ଚାଲି ଯାଇଛି। ଅଳ୍ପ ଟିକେ ସମୟ ଭାଜିବି। ହଁ, ଗ୍ରାଇଣ୍ଡରର ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ମସଲା ଯେଉଁ ଲାଗିଥିଲା, ସେଇଥିରେ ମୁଁ 2-3 କପ୍ ପାଣି ଦେଇଦେଇଛି। ପୁଣି ସେ ଗରମ ପାଣି, ଉଷୁମ ପାଣି ଦେଇଛି। ସେଇ ଉଷୁମ ପାଣିରେ ଅଳ୍ପ ଗୋଟେ ଚାମଚ ଗୋଟେ ଚାମଚ ଦେଇକି ଭଲ ଭାବରେ କଷିବା। ଦେଖ, ମୋର ଏଇଠି ମଟର ଆଡ଼୍ ହେଇଯାଇଛି, କାରଣ ମଟରଟା ଇଏ ତରକାରୀ ପାଇଁ ମଟରଟା ହେଲା ୟୁନିକ୍। ମାନେ ସେ ପ୍ରଥମ ଥର ମୁଁ ମାଛରେ ମଟର ଦେଇ ରାନ୍ଧିଛି ଏଇ ବର୍ଷ ପାଇଁ। ଆଗରୁ ତ ମୁଁ ରାନ୍ଧିଛି ଆପଣମାନଙ୍କ ପାଇଁ। ମୁଁ ଆପଣଙ୍କ ପାଇଁ ଯେଉଁ ଭିଡ଼ିଓଟା ଆଣିଛି, ଏଇଟା ମୋର ମୋ ଭିଡ଼ିଓରେ ପ୍ରଥମ ମଟର, ମାଛ, ଫୁଲକୋବି, ଆଳୁ ଦେଇକି ଗୋଟେ ରେସିପି ବନାଉଛି। ଏଇଠି ମୁଁ ପାଣି ଦେଇଦେବି ଯେତିକ ଝୋଳ ଦରକାର, କାରଣ ଆମର ଫୁଲକୋବିଟା ଅଲରେଡ଼ି 3 ଭାଗ ସିଝି ଯାଇଛି, ଆଳୁ ମଧ୍ୟ 3 ଭାଗ ସିଝି ଯାଇଛି, ମାଛ ଅଲରେଡ଼ି ଭଜା ଭଲ ଭାବରେ କଡ଼କ ଭଜା ହେଇଯାଇଛି। ସେଥିପାଇଁ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା ଯେତିକି ଆମକୁ ଝୋଳ ଦରକାର। ଏଇଠି ମୁଁ ଆଳୁ ଦେଇଦେଲି, ତାପରେ ଫୁଲକୋବି ଦେଇଦେଲି। ଫୁଲକୋବିଟା ପ୍ରଥମେ ଦେଲି ଏଇଥିପାଇଁ, ଫୁଲକୋବିଟା ପୁରା ମିଶିଯିବ, ମାନେ ଖୁଲିଯିବ। ସେଥିପାଇଁ ଫୁଲକୋବି ତା ସହିତ ମାଛ ଏକା ସାଙ୍ଗରେ ଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉନି? କ'ଣ ଆପଣମାନଙ୍କର ଲୋଭ ଆସୁନି? ମୋର ତ ବହୁତ ଲୋଭ ଆସିଲାଣି। ଆଉ ତାପରେ ଦେଖନ୍ତୁ, ମଟର ମଧ୍ୟ ଠିକ୍ ଯେମିତି ରହିବା କଥା ରହିଛି, ମାଛ ଗୋଟେ କି ଭାଙ୍ଗି ନାହିଁ, ଫୁଲକୋବି ମଧ୍ୟ ଗୋଟା ଗୋଟା ରହିଛି। ତାକୁ ଅଳ୍ପ ସମୟ ପାଇଁ ଏଇଠି ଢାଙ୍କିଦେବି। ଆଉ ତାପରେ ଚିରିକି 2ଟାରୁ 3ଟା କଞ୍ଚା ଲଙ୍କା ଉପରେ ଦେଇଦେବି। କଞ୍ଚା ଲଙ୍କା ବେଶୀ ପାଟି ପୋଡ଼େନି, ମୋ ଟେନସନ୍ ନିଅନ୍ତୁନି। ତାପରେ ମାଛ 2 ଖଣ୍ଡ, ଆଳୁ 2 ଖଣ୍ଡ ଆଉ ଫୁଲକୋବି 2 ଖଣ୍ଡ ନେଇ ଖାଇବାକୁ ବସିଯାଆନ୍ତୁ। ସମସ୍ତଙ୍କୁ ଖୁଆନ୍ତୁ, ଖାଇବାକୁ ବସନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ମୋତେ ମନେ ପକାନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲ